ଫୁଲ ପଦୁମ ଅଟଇ ଜାତୀୟ ଫୁଲ ଦେଖିବାକୁ ସିଏ ଲାଗଇ ଭଲ ଦେଖିବାକୁ ସିଏ ଲାଗଇ ଭଲ ପୋଖରୀ ସୁନ୍ଦର ଦିଶେ ତା ପାଇଁ ପୋଖରୀ ସୁନ୍ଦର ଦିଶେ ତା ପାଇଁ ବାସନା ତାହାର ତୁଳନା ନାହିଁ ବାସନା ତାହାର ତୁଳନା ନାହିଁ ପଦ୍ମଫୁଲ କୋଉଠି ଫୁଟେ? ପୋଖରୀରେ। କୋଉଠି ଫୁଟେ ପଦ୍ମଫୁଲ? ପୋଖରୀରେ। ଆମ୍ବ ତ ଅଟଇ ଜାତୀୟ ଫଳ ଆମ୍ବ ତ ଅଟଇ ଜାତୀୟ ଫଳ ଗଛରେ ଫଳେ ସେ ହୁଏ ପାକଳ ଗଛରେ ଫଳେ ସେ ହୁଏ ପାକଳ ଫଳ ମଧ୍ୟ ସିଏ ଅଟଇ ରାଜା ଫଳ ମଧ୍ୟ ସିଏ ଅଟଇ ରାଜା ଖାଇଲେ ତାହାକୁ ଲାଗଇ ମଜା ଖାଇଲେ ତାହାକୁ ଲାଗଇ ମଜା ଆମ୍ବ ଖାଇବାକୁ ଭଲ ଲାଗେ? ପାଟିକୁ କେମିତି ଲାଗେ ଆମ୍ବ? ଆମ୍ବ ଆମର କଣ? ଜାତୀୟ ଫଳ ଆମର କଣ? ଜାତୀୟ ଫଳ କଣ? ଆମ୍ବ ହେଲା। ବାଘଟି ଜାତୀୟ ପଶୁ ଆମର ବାଘଟି ଜାତୀୟ ପଶୁ ଆମର ଦେଖିବାକୁ ଲାଗେ ସେ ଭୟଙ୍କର